ଟିକି। ଆଜି ମୁଁ ମୋ ଜେଜେଙ୍କ ସହ ହାଟକୁ ଯିବି। ହାଟକୁ ଯିବା ସମୟରେ ଟିକିଲିର ହଠାତ୍ ନଜର ପଡ଼ିଲା ପୋଲିସ ଷ୍ଟେସନ ଉପରେ ଉଡୁଥିବା ଏକ ସୁନ୍ଦର ପତାକା ଉପରେ। ଜେଜେ, ଏହା କେଉଁ ପତାକା? ଟିକିଲି, ଏହା ହେଉଛି ଆମ ଭାରତର ଜାତୀୟ ପତାକା। ଏହି ପତାକାରେ ତିନୋଟି ରଙ୍ଗ ଅଛି, ସେଥିପାଇଁ ଏହାକୁ ତିରଙ୍ଗା କୁହାଯାଏ। ଦେଖ ଟିକିଲି, ଉପରେ ଅଛି କମଳା ରଙ୍ଗ, ମଝିରେ ଧଳା ରଙ୍ଗ ଓ ତଳେ ସବୁଜ ରଙ୍ଗ। ଏହି ପତାକାର ମଝିରେ ଏକ ଚକ୍ର ଅଛି, ଯାହାକୁ ଅଶୋକ ଚକ୍ର କୁହାଯାଏ। ଜେଜେ, ମୋର ମନେ ପଡ଼ିଗଲା, ଆମ ଅଙ୍ଗନବାଡ଼ିରେ ଜାତୀୟ ପତାକା ଉପରେ ଦିଦି ଆମକୁ ଏକ କବିତା ଶିଖାଇଥିଲେ। ଆଚ୍ଛା ଟିକିଲି, କେଉଁ କବିତା ଶିଖିଛୁ, ଗାଇଲୁ? ଦେଖରେ ଦେଖ ଦେଖ, ଆମ ଜାତୀୟ ପତାକା ଦେଖ, ତିନି ରଙ୍ଗରେ ହୋଇଛି ଠିଆ, ମଝିରେ ଅଶୋକ ଚକ୍ର, ଉପରେ ଅଛି କମଳା ରଙ୍ଗ, ସବୁଜ ଅଛି ତଳେ, ଧଳା ରଙ୍ଗଟି ମଝିରେ ଥାଇ ଦିଶଇ କେଡ଼େ ଭଲ। ଦେଖରେ ଦେଖ ଦେଖ। ଏହିପରି ଆପଣ ପିଲାକୁ ଆମ ଜାତୀୟ ପତାକା ବିଷୟରେ ଜଣାଇ ପାରିବେ। ଏହା ସହ ଆପଣ ପିଲାକୁ କିଛି ପ୍ରଶ୍ନ ମଧ୍ୟ ପଚାରି ପାରିବେ, ଯେପରି ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଜାତୀୟ ପତାକାରେ ଧଳା ରଙ୍ଗ କେଉଁଠି ଅଛି? ଅଶୋକ ଚକ୍ର କେଉଁଠି ଅଛି? ପିଲାଟି ଏହି ଅଭ୍ୟାସ କାର୍ଯ୍ୟ କରୁଥିବା ସମୟରେ ଭିଡ଼ିଓ କରି ଆମକୁ ପଠାଇବାକୁ ଭୁଲିବେ ନାହିଁ।